ଭୋଟ ଦେବାପାଇଁ ଖଟିଆ ସାହାରା। ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାପାଇଁ ଜଣେ ବୃଦ୍ଧଙ୍କୁ ଖଟିଆରେ ଅଣାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ ଆସିଛି ଏଭଳି ଏକ ଚିତ୍ର ଯାହାକି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। ଭୋଟ ଦେବାପାଇଁ ଖଟିଆ ସାହାରା। ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାପାଇଁ ଜଣେ ବୃଦ୍ଧଙ୍କୁ ଖଟିଆରେ ଅଣାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ ଆସିଛି ଏଭଳି ଏକ ଚିତ୍ର ଯାହାକି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। रिपोर्ट सकाळ खबर।